ମନିଷା ମହାନ୍ତି ମୁଁ କଟକକୁ ବିଲଙ୍ଗ କରେ ମୋର ମଣିପାଲ ହସ୍ପିଟାଲର ଡକ୍ଟରକୁ ଗୋଟେ କ୍ୱେଶ୍ଚିନ୍ ଯେ ହ୍ୱାଟ୍ ଇଜ୍ ଚକୋଲେଟ୍ ଫିଷ୍ଟ ଆଉ ଇଜ୍ ଇଟ୍ ପେନ୍ଫୁଲ୍ ଅର୍ ନଟ୍ ହାଇ ମନିଷା ଚକୋଲେଟ୍ ସିଷ୍ଟ ହେଲା ଗୋଟେ ଓଭାରିଆନ୍ ସିଷ୍ଟ ଯେଉଁଥିରେ କି ୟୁଟ୍ରସ୍ର ଯେଉଁ ଲାଇନିଂ ଅଛି ଏଣ୍ଡୋମେଟ୍ରିୟମ୍ ଓଭରିର ଟିସ୍ୟୁ ଭିତରେ ବି ସେ ଏଣ୍ଡୋମେଟ୍ରିୟମ୍ ଥାଏ ତ ଏଭ୍ରି ମନ୍ଥ ଯେତେବେଳେ ଯେମିତି ୟୁଟ୍ରସ୍ରୁ ବ୍ଲିଡିଂ ହୁଏ ସେମିତି ଓଭରି ଭିତରେ ବି ବ୍ଲିଡିଂ ହେଇଯାଏ ଆଉ ଧୀରେ ଧୀରେ ସେଇଟା ଆକ୍ୟୁମୁଲେଟ୍ ହେଇକି ସେଇ ଯେଉଁ ବ୍ଲଡ୍ଟା ଚକୋଲେଟ୍ କଲର୍ ଫ୍ଲୁଇଡ୍ ଏକାଠି ହେଇଯାଏ ଆଉ ସେଇଟା ହିଁ ଚକୋଲେଟ୍ ସିଷ୍ଟରେ ବଡ଼ ହେଇଥାଏ ତେଣୁ ଯେତେଟା ଆପଣଙ୍କର ମେନ୍ସେସ୍ ହେଇ ଚାଲିବ ସେ ଚକୋଲେଟ୍ ସିଷ୍ଟର ସାଇଜ୍ ଧୀରେ ଧୀରେ ବଢ଼ି ଚାଲେ ଏଇଟା ଗୋଟେ ଏଣ୍ଡୋମେଟ୍ରିଓସିସ୍ର ପ୍ରୋସେସ୍ ଆଉ ଏଇ ଡିଜିଜ୍ରେ ଜେନେରାଲି ମାନେ ୟୁରେଟର୍ ପରିସ୍ରା ଘର ବ୍ଲାଡର୍ ଇଣ୍ଟେଷ୍ଟାଇନ୍ ଏଗୁଡ଼ାକ ଧୀରେ ଧୀରେ ଇନ୍ଭଲ୍ଭମେଣ୍ଟ ହେଇଯାଏ ଯଦି ତାର ଅର୍ଲି ଟ୍ରିଟମେଣ୍ଟ କରୁନଥାଉ ଆଉ ଏଗୁଡ଼ାକର ଇନ୍ଭଲ୍ଭମେଣ୍ଟ ହେଇଗଲେ ଆମକୁ ବହୁତ ପେନ୍ ହେବା ଷ୍ଟାର୍ଟ ହେଇଥାଏ